हेलो सांग मैंने वेलकम टू माय चैनल। आज सकाଳେ ଫିଲ୍ଡରେ ବସିଥିଲା ବେଳେ ଗୁଡୁ ଭାଇ କହିଲା ଟିକେ ଆଜି ଭୋଜି କରିବା। ହେଲେ ପାଖରେ ତ ଟଙ୍କାଟେ ନଥିଲା, କେମିତି ଭୋଜି କରିବା? ସେହି ସମୟରେ କାଳିଆ ଭାଇ ଆସି କହିଲା ଆଜି ମୋର ଆଜି ବର୍ଥଡେ। ମୁଁ କହିଲି ନନା କାଳିଆ ଭାଇ ମୁଣ୍ଡରେ ବୁଲେଇ ଦେଲୁ ଟିକେ କନା। ନନା ଥିଲା ବୁଲେଇ ଦେଲା କନା, ସେଇ ବୁଲଉ ବୁଲଉ ଟଙ୍କା 1500 ଟିକେ ଝଡ଼ିଲା। ଆଉ ମୁଁ କହିଲି ଟିକେ ଆଜି ଟିକେ ଚିକେନ ପୋଡ଼ା ତରକାରୀ ଟିକେ କରିବା। ଦେଶୀ ନା ଏଇ ଯୋଉ ଅଷ୍ଟ୍ରେଲିଆ ଟିକେ କୁକୁଡ଼ା ଆମର ଏବେ ଚିକେନ ପୋଡ଼ା ହେଲା, ରୁମ ପୋଡ଼ା ହେଲା ପରେ ତାପରେ ରୁମ ପୋଡ଼ା ହେଇଗଲା ପରେ ତାପରେ ତାକୁ କାଟା ହବ। ଆଉ ଏବେ ଜୀବନ ଭାଇ ତାକୁ ପୋଡ଼ୁଛି, ଆଉ ସିଆଡ଼େ ଷ୍ଟାମିନା ସଉଦା କରିବାକୁ ଯାଉଛନ୍ତି ଆମର ସିଏ ହିସାବ ଭାଇ, ଆଉ ନନା ଆମର କାଠ ଏପଟେ ଇଏ କରୁଛି। ଏତିକିଲା ପଡ଼ିଆ ନାଇଁ ଛାଡ଼ିନି, ଆଉ ଟିକେ ପଡ଼େ। ଏବେ ଏ ପତ୍ର ପଇଲା, ଏବେ ଆମର ଜୀବନ ଭାଇ କୁକୁଡ଼ା ପୋଡ଼ୁଛି। ନାଇଁ ତାକୁ ବାଡ଼େଇକି ପୋଡ଼ିଲା ନା, ନାଇଁ ଆଜି ହବ ପୋଡ଼ା ଚିକେନ ପୋଡ଼ି ପୋଡ଼ିକା। କୁକୁଡ଼ା ରୁମ ଛଡିଆ ହଉଛି ରେ, ପୋଡ଼ି ଦେଲା ଠିକ। ଏ ଆମର କୁକୁଡ଼ା ରୁମ ଛଡା ହଉଛି, ପୋଡ଼ା ହେଇଗଲା ଯୋଉ କୁକୁଡ଼ା ରୁମ ଏବେ ଛଡିଆ ହଉଛି। ଏଠି ଗୋଟେ ପଡିଛି, ଏବେ ରୁମ ଛଡିବା କେତେ ସହଜ, ଛାଡି ଯାଉଛି ଗୋଟେ ସେକେଣ୍ଡ। ପୋଡ଼ିକି ରୋଷେଇ କରିବ ନା ଅଲଗା, ତାପରେ ଏଇଠି ପକେଇଦେଲା ଘରେ ସବୁ ଫିଲ୍ଡ ବୁଡ଼ିକି ଯିବ। ଆଉ 3 ଜଣ ଲାଗିଛନ୍ତି ଛଡ଼ିଆରେ, ଛଡ଼େଇ ସବୁ ଓକେ କର। ମାନେ ଏମିତି ଜଙ୍ଗଲରେ ଆସିବ କୁକୁଡ଼ା ପୋଡ଼ା ପୋଡ଼ି କରିକି ଛଡେଇ ଦେଇଛୁ ପୋଡ଼ିକି। ଉନ୍ନୁର ଅଛି ଟିକେ ଟିକେ, ଜୀବନ ଭାଇ ପୁରା ଛଡେଇ ଦେଇଛି। ଆଉ ମୁଁ ତ ଦେଖିଦ ଟିକେ ଟିକେ ଛଡେଇଛି କୁକୁଡ଼ାକୁ ପୋଡ଼ିକି, ଏତିକି। ଆଉଥରେ ଇଏ ହବ ବୋଧେ, ଆଉ ଟିକେ ଟିକେ ଛାଡ଼ିବ ଭଲରେ, ପାଣିରେ ଧୋଇଲା ବେଳେ ଆଉଥରେ ଟିକେ ହାତ ମାରିଦେଲେ ସେ ଛାଡ଼ିଯିବ। ଆଉ ଚାଲ ଦେଖିବ ୟା ପରେ ପ୍ରୋସେସଟା କ'ଣ ହେଉଛି। ପୋଡ଼ା ହେଇଯାଇଛି, ଆମେ 4 ଜଣ ଅଛୁ, ପୁରା ରେଡି। କାର୍ତ୍ତିକ, ମୁଁ, ଜୀବନ, ଯାଉଛୁ ତାକୁ କାଟିବା ପାଇଁ। ଆଉ କାର୍ତ୍ତିକ, ମୁଁ, ଜୀବନ, କୁନୁ, ଷ୍ଟାମିନା। ଏବେ ଆମର ହାତ ଲାଗିଗଲା ଯେ ଲାଗିନି, ପାଣି ହାତ କଟିଲା। ଏବେ କୁକୁଡ଼ା କାଟା ସରିଗଲା, ଏବେ ଚାଲିଛି। ଆଉ ଏବେ ବେକଡ଼ା ଅଛି, ତାପରେ ତ ନେଲେ ସେପାଟୁ ଏଥର ରାନ୍ଧିବୁ। ଆଉ ଆମର ଜୀବନ ଭାଇ ତା ଇଏ ଏଇଟା କଣଟେ କରାଟ ତାର ଛଡ଼ଉଛି। ଓ ଚିକେନଟା ତଳେ ପଡ଼ିଗଲା, ସବୁ ଜାଗା ତଳେ ପଡ଼ିଗଲା, ଚିକେନଟା ବି ତଳେ ପଡ଼ିଗଲା। ଦୃଢ଼ତାର ସହିତ ଭାଇ କ'ଣ ଛଡ଼ଉଛ? ଆମର ଏବେ ଚିକେନ କଟା ସରିଯାଇଛି, ଏବେ ଆମେ ଚାଲିବୁ ସେପାଟକୁ। ସେପାଟ ତ ଭୋଜି ହେଉଛି, ଏଠି ଚିକେନ କାଟା ହେଉଥିଲା। ଆମର ଜୀବନ ଭାଇ ଚିକେନ ସବୁଥିରେ କାଟିଛି। ଆଉ ଇଏ ଆମର ବଣ୍ଟି ଭାଇ, ଯିଏ ଏଇନେ ଆସିଲେ ଭୋଜି। ବର୍ତ୍ତମାନ ଆଇଛୁ ଜଙ୍ଗଲ ଭିତରକୁ କାଠ ଆଣିବାକୁ, ତ ସିଆଡ଼େ ଶୁଖିଲା ହାଟ ନାହିଁ, ଭିତରୁ ଟିକେ ଆସିବାକୁ ପଡ଼ିଲା। ଏବେ ଆମର କୁନୁ ସେପଟେ କାଠ ଆଣୁଛି,
ଏପଟେ ଗଗନ କୁନୁ ଆମର ଗଛର ମୁଣ୍ଡା ଦିଅ ହାଣି ଦେଉଛି। ଆଉ ସେପଟେ ଗଗନ କାଠ ଆଣୁଛି। ସେ କାଠ ଆଣୁଛି କାଠ ଗୋଟୁଛି। ଆଜି ଆମେ ଆସୁ ଆଜି ଜଙ୍ଗଲରେ ଦେଶୀ ଚିକେନ କରିବାକୁ। ଆଉ ଆଜି ଆମର ଏଠି ଭୋଜି ହେଉଛି। ଏଠି ସେ ଭିତରେ ଆଡ଼େ ଭୋଜି କରୁଛନ୍ତି ଜଙ୍ଗଲ ଭିତରେ। ଏଠି ନନା ଦେଖାଉନି କି ରେ ତମେ ଆଉ ଇଏ ଆମର ନନା ଯିଏକି ଭାତ ବସିଛି ଏଠି। ଆଉ ଷ୍ଟାମିନା ଆମର ସିଆଇଛ ଭାଇ ଯିଏକି ଆଳୁ କାଟିକି ଥୋଇ ଦେଇଛନ୍ତି। ହଁ ନାଇଁ କି ମୁନା ନେଇକି ଯାଇଛି। ଆଉ ଆମର ଭାତ ହେଇ ଆସିଲେ। ଆଉ ସେପଟେ ଆମର କ'ଣ ପିଆଜ ଫିଆଜ କାଟା ହେଇଛି ନାହିଁ କିଛି କାଟା ହେଇନି ବୋଧେ। ଏଇନେ କାଟା ହବ। ଆଜି ହେଉଛି ଜଙ୍ଗଲ ଭୋଜି। ଆମର ଏବେ ବଣ୍ଟି ଭାଇ ଆଉ ଜୀବନ ଭାଇ ଚିକେନ ଆସିଗଲା। ଆଉ ଏବେ ଚିକେନ ତ ଆସିଗଲା। ଏବେ ରୋଷେଇ ଷ୍ଟାର୍ଟ ହବ। ହେଲେ ପିଆଜ ଆସିନି। କିସ ମାରିବ? ଆମର ସେପଟେ ନନା ଭାତ ଗାଳୁଛି। ଆମର ମୁନା ସାହୁଙ୍କ ପାଣି ପାଇଁ ଯାଇଥିଲେ। ଏ ବଣ୍ଟି ବଣ୍ଟି ଭାଇ ଆଉ ମୁନା ସାହୁ ପାଣି ଧରିକି ଆସିଲେ ହେରି। ଏବେ ଟିକେ ପାଣି ନେଇଯିବା। ଏବେ ଆମର ପିଆଜ ଗୋଟେ ଚାଲିଛି। ଆଉ ସେପଟେ ତ ନନା କ'ଣ କରୁଛି ତେଲ ଗରମ କଲାଇ ନା କ'ଣ କରୁଛି ଆମେ କିଛି ଜାଣିବୁ। ଆଜି ତ କାଚ ନାହିଁ ବକିବୁ ଟେଷ୍ଟ ଜଣା ପଡ଼ିଯିବ। ମୁଁ ପଇସା ଦେବି ସୋରିଷ ତେଲ ପଇଲା ଦିଲ୍ଲୀ ଭାଇ ଆଉ ବଣ୍ଟି ଭାଇ ପିଆଜ କାଟୁଛନ୍ତି। ସେପଟେ ଷ୍ଟାମିନା ନେଇକି ଯାଉଛି ପିଆଜ ପକେଇବାକୁ। ଏବେ ଆମର ପିଆଜ କଷିଆ ଚାଲିଛି। ଏଠି ଆମର ଦେଶୀ ଚିକେନ ଆସିକି ଥୁଆ ହେଇଛି କାଟିଛୁ। ଆମେ ତ ନିଜେ କାଟିଛୁ। ଆଉ ଆଳୁ ଇଏ ଆଉ କିଏ କାଟିବ? ଏ ଆମର ଜନାବ ଇଏ ଗଗନ ସାହବ। ଆଉ ଇଏ ତ ଦିଲ୍ଲୀ ଭାଇ ଏ ସିଆଇ ସାହବ ଷ୍ଟାମିନା ସାହବ ଇଏ କୁନୁ ଏ ମୁନା ଆଉ ଇଏ ତ ବଣ୍ଟି ଭାଇ ଭିଡିଓ କରୁଛନ୍ତି। ଆମର ଆଜି କାଳିଆ ହେଇ ଆସି ହିନ୍ଦୀ ଯାହାଙ୍କର ବର୍ଥଡେ ଆଜି। ହାପି ବର୍ଥଡେ କହୁନ ସମସ୍ତେ ହାପି ବର୍ଥଡେ। ଆଉ ଇଏ ନନା ଯିଏକି ତାଙ୍କ ମୁଣ୍ଡ ଉପରେ ବୁଲେଇ ଦେଇଛନ୍ତି କନା। many many happy returns of the day. ଆଉ ଗୋଟେ କେନ୍ତା କୁଆ ଗଲେ ଆମର ଏବେ ପିଆଜ ଟିକେ ଆସିଲାଣି ପାଚି ଆସିଲାଣି। ଏବେ ଅଦା ରସୁଣ କଷା ହେଇଗଲା। ଏବେ ଅଦା ରସୁଣ ପଡୁଛି। ଏବେ ରସୁଣ ପଇଲା। ଏଇଠି ଏବେ ଆମର ଅଦା ପଇଲା ଏଥର। ଏବେ ଟିକେ ଘାଣ୍ଟିକି ନାସୁରୁ ବାସୁରୁ କରିଦେଇକି ତାକୁ ଟିକେ ବସେଇ ଦେବୁ। ଏବେ ଆମର ଅଦା ରସୁଣ ପଡ଼ିକି ଘାଣ୍ଟା ହେଲା। ଏପଟୁ ଘାଣ୍ଟୁନୁ ସେପଟ ପୋଡ଼ିଗଲା କହୁଛି କେମିତି ଆଇଲା। ଆମର ଆଳୁ ପଡ଼ିଯାଇଛି ହେଲେ ମସଲା ପଡ଼ିନି। ଏବେ ଖାଲି ଆଳୁ ପଡ଼ିଛି। ଆଳୁଟା ଆଗେ ସିଝିଲା ପରେ ତାପରେ ଟିକେ ମସଲା ପକେଇବୁ। ଏବେ ଆମର ଚିକେନ ପଇଲା। ଆରେ ଏବେ ଚିକେନ ଘାଣ୍ଟା ହଉଛି।
ଏବେ ଆମର ହଳଦୀ ପଇଲା। ଏବେ ଜିରା ଗୁଣ୍ଡ ପଡ଼ିଛି। ଏବେ ଧନିଆ ଗୁଣ୍ଡ ପଇଲା ଆମର। ଏବେ ଆମର ଚିକେନ ମସଲା ପଇଲା। ଲୁଣ ପଡ଼ିଛି ନା ତୁ ଆଗରୁ ପକେଇ ନଥିଲୁ? ନାଇଁ ଆଉ ଚିକେନ ବେସର ଆଜି ହେଇଛି। ଏବେ ଆମର କଷା ଟିକେ ବାହାରିଛି, ଆମେ ଟିକେ ସମସ୍ତେ ଚାଖୁଛୁ କଷାକୁ। ଆଉ ଏପଟେ ସାଲଡ ଗୋଟେ ଚାଲିଛି। ଲୁଣ ପାଣି ଦିଏ ଏବେ ଆମର ଚିକେନ ଫୁଟିବାକୁ ଲାଗିଲାଣି। ହଁ ସିଝିଯାଏ। ଆମର ନନା ବାଣ୍ଟୁଛି ଚିକେନ। ମୁନା ସାର୍ ନଣ୍ଡା ମୁଣ୍ଡରେ ଚୁଟି ନାହିଁ। ହ୍ୟାଲୋ ସାଙ୍ଗମାନେ, ଚ୍ୟାନେଲକୁ ଟିକେ ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ ଭାଇମାନେ।